ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀରେନ୍, ଆପଣଙ୍କୁ ବୀରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଆଦର୍ଶ ବିଦ୍ୟାଳୟରେ ଯେଉଁ ଏକ୍ଜାମ୍ ହୋଇଥିଲା ତା'ର ରେଜଲ୍ଟ କ'ଣ ପାଇଁ ଡିଲେ ହେଉଛି ଆଉ ରେଜଲ୍ଟର ଏକ୍ସପେକ୍ଟେଡ଼୍ ଡେଟ୍ କେବେ, ସେଇଟା ମୁଁ ଜଣେଇବି। ଯାହା ବି ମୁଁ କଥା ହୋଇଥିଲି ଆଦର୍ଶ ବିଦ୍ୟାଳୟର ଷ୍ଟାଫ୍ମାନଙ୍କ ସହିତ, ତାଙ୍କର ଅଫିସିଆଲି ଯାହା ବି ମୁଁ କଥା ହୋଇଥିଲି, ସେ କହୁଥିଲେ ଯେ ମୋତେ ରେଜଲ୍ଟ ଯେଉଁ ଆସିବ ଏହାର ରେଜଲ୍ଟ ଟେକ୍ନିକାଲ୍ ରିଜନ୍ ଅଛି, ସେଇଥିପାଇଁ ଡିଲେ ହେଉଛି ରେଜଲ୍ଟ ପାଇଁ। ତ ଏହାର ଯେଉଁ ରେଜଲ୍ଟ ବାହାରିବ ସେମାନେ କହୁଥିଲେ July 15-20 ଭିତରେ ରେଜଲ୍ଟ ଆସିବାର 90% ଚାନ୍ସେସ୍ ଅଛି, ଯେଉଁଟାକି July 15-20 ଭିତରେ ଆସିବ। ଆଉ ଏହାର ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବ August 1 ରେ, ଆଉ ଜଏନିଂ September 15-October ଭିତରେ ଏହାର ଜଏନିଂ ଡେଟ୍ ଆସିବ ବୋଲି ଯାହା ମୁଁ ତାଙ୍କ ପାଖରୁ ଯାହା ଇନଫର୍ମେସନ୍ ପାଇଥିଲି ଆପଣଙ୍କ ସହିତ ମୁଁ ସେୟାର୍ କଲି। ତ ରିଜନ୍ ଏଇଆ ଯେ ରେଜଲ୍ଟ କ'ଣ ପାଇଁ ଡିଲେ ହେଉଛି ନା ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି, ଆଉ ବହୁତ ଯେହେତୁ ଏଇଟା ଜଲ୍ଦି ହେଇଯିବା କଥା କମ୍ପ୍ୟୁଟର୍ ବେସ୍ ଟେଷ୍ଟ, ବଟ୍ ଡ୍ୟୁ ଟୁ ସମ୍ ଟେକ୍ନିକାଲ୍ ପ୍ରୋବ୍ଲେମ୍ ସେଇଥିପାଇଁ ଡେରି ହେଉଛି। ସୋ ଆପଣ ଓରି ହେବେନି, ଆପଣ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର୍ ହୁଅନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ସୋ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଥିଲି। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ।